ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଢାକୁଳି ପୀଠ ପ୍ରତାପନଗରୀ ଅପେରା ଓଡ଼ିଶା ସମ୍ରାଟ ଯାତ୍ରା କ୍ୟାମ୍ପରେ ବର୍ତ୍ତମାନ ତାଙ୍କର ଯେ ନୃତ୍ୟ ଅଭ୍ୟାସ ପର୍ବ ଚାଲୁ ରହିଛି, ସେ ବିଷୟରେ ଆମେ ଆପଣମାନଙ୍କୁ କିଛିଟା ବିବରଣୀ ପ୍ରଦାନ କରିବୁ। ତାଙ୍କର ଯେ ନୃତ୍ୟଗୁରୁ, ତାଙ୍କ ସହିତ ଆମେ କଥା ହେବୁ। ଆଉ ଚଳିତ ଯାତ୍ରା ବର୍ଷରେ ଅପେରା ଓଡ଼ିଶା ସମ୍ରାଟ ହେଉଛି ସମ୍ପୂର୍ଣ୍ଣ ନୂତନ ଯାତ୍ରା ଅନୁଷ୍ଠାନ, ନୂତନ ସାଜସଜ୍ଜା ଆଉ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାହାର କି ପରିଚାଳକ ଅଛନ୍ତି ସୌମ୍ୟରଞ୍ଜନ ପାତ୍ର, ଆମର ଜଣେ ଅନୁଭବୀ ଯେ ମଞ୍ଚ ତଳର ମହାନାୟକ, ସେ ମଧ୍ୟ ଏ ପାର୍ଟିର ପରିଚାଳନା ଭାର ଗ୍ରହଣ କରିଛନ୍ତି। ଆମେ ପର୍ଯ୍ୟାୟକ୍ରମେ ସବୁ କଳାକାରମାନଙ୍କ ସମ୍ପର୍କରେ ଆଜିର ଏଇ ଯେଉଁ ନୃତ୍ୟ, ତାଙ୍କର ନୃତ୍ୟ ଚାଲିଛି, ନୃତ୍ୟ କ୍ଲାସ୍ ଚାଲିଛି, ସେ ବିଷୟରେ ତାଙ୍କ ସାର୍ଙ୍କ ସହିତ ଆମେ କଥା ହେବା, ନୃତ୍ୟ ଶିଳ୍ପୀମାନଙ୍କ ସହିତ କଥା ହେବା, ଆଉ ତାର କି ଝଲକ ମଧ୍ୟ ଆପଣମାନଙ୍କ ପାଇଁ ପ୍ରସାରଣ କରିବୁ। କିଶୋର ବାବୁ, ମୁଁ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛି। ନମସ୍କାର, କେମିତି ଅଛନ୍ତି? ଭଲ ଅଛି। ଅପେରା ଓଡ଼ିଶା ସମ୍ରାଟ ଏକ ସମ୍ପୂର୍ଣ୍ଣ ହାଇ ବିଗ୍ ବଜେଟ୍ ନୂତନ ଯାତ୍ରା ଅନୁଷ୍ଠାନ, ଆଜ୍ଞା, ଏଠି ଆପଣ ଯୋଗ ଦେଇଛନ୍ତି ନୃତ୍ୟଗୁରୁ ଭାବରେ, ଆଜ୍ଞା, କେମିତି ଲାଗୁଛି ବର୍ତ୍ତମାନ ଆପଣ? ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି। କିଶୋର ବାବୁଙ୍କର ଯାତ୍ରା ଜୀବନ କେତେ ବର୍ଷ? ମୋର ପ୍ରାୟ ଏଇ ବର୍ଷକୁ ଲଗେଇଲେ 23 ବର୍ଷ ଚାଲିବ। 23 ବର୍ଷ, ଆଜ୍ଞା। ପ୍ରଥମେ କ'ଣ ନୃତ୍ୟ ଗୁରୁ ହିସାବରେ ଆପଣ ଯାତ୍ରାରେ ଯୋଗଦାନ କରିଥିଲେ? ନା, ନୃତ୍ୟ ହିସାବରେ ଯୋଗଦାନ କରିଥିଲି, ନୃତ୍ୟ ଶିଳ୍ପୀ ହିସାବରେ, ନୃତ୍ୟ ଶିଳ୍ପୀ ହିସାବରେ ଯୋଗଦାନ କରିଥିଲି। ତାପରେ କିଛି ବର୍ଷ ଗଲା ପରେ ମୁଁ ନୃତ୍ୟ ଶିକ୍ଷା, ଏଇ ଯେ ନୃତ୍ୟ ଶିକ୍ଷା, ନୃତ୍ୟ ଗୁରୁ, ଆଜ୍ଞା, ଏଇ ଯେଉଁ ମାନେ ଦାୟିତ୍ୱ ଗୋଟେ, ଏଇଟା କେତେ ବର୍ଷ ହେଲା ଆପଣ ବହନ କରି ଚାଲିଛନ୍ତି? ଏଇଟା ମୋର ପ୍ରାୟ 5-7 ବର୍ଷ ହେଇଗଲା। 7 ବର୍ଷ ହେଇଗଲା। ମାନେ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ନୃତ୍ୟ ଗୁରୁ ଭାବେ କାର୍ଯ୍ୟ ଆରମ୍ଭ କରିଥିଲି? ମୁଁ ଗଙ୍ଗୋତ୍ରୀ କନ୍ୟାଟ୍ରି ନୃତ୍ୟ ଗୁରୁ ଭାବରେ କାର୍ଯ୍ୟରତ ଆରମ୍ଭ କରିଥିଲି। ଯାତ୍ରାରେ ମିଳୁଥିବା ପାରିଶ୍ରମିକରେ ସନ୍ତୁଷ୍ଟ କି? ନିଶ୍ଚିତ ଭାବରେ, ଆମେ ଯେତେବେଳେ ଏଇଟାକୁ ଗୋଟେ କଳା ପରିବେଷଣ କରିବା ପାଇଁ ଆସୁଛେ, ତେଣୁ ଯାହା ବି ପାରିଶ୍ରମିକ ମିଳୁ ଆମେ ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦର୍ଶକମାନଙ୍କ ପାଇଁ ଆମେ କିଛି ଶିଖିବା ପାଇଁ ନୃତ୍ୟ ମାଧ୍ୟମରେ ପରିବେଷଣ କରୁଛୁ, ଦର୍ଶକ ସେଇଟାକୁ ଯଦି ଗ୍ରହଣ କରନ୍ତି, ମୁଁ ଭାବୁଛି ଦର୍ଶକଙ୍କ ପାଖରେ ମୋର ଏତିକି ବିନତି, ଯେଉଁ ନୃତ୍ୟଟା ହେଉଛି ଆପଣମାନେ ଭଲ ଭାବରେ ତାକୁ ଦେଖନ୍ତୁ, ପରଖିତନ୍ତୁ ଏବଂ ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ କେ